मॉर्निंग स्टूडेंट्स मु पूर्व वीडियो कही जे चक्रबुद्धि समूल सुध विषय आलोचना करवा चक्रबुद्धि समूल सुध विषय आलोचना करवा एवं तार सूत्र केमिति हुए एवं केमिति उपस्थापन करमिति प्रयोग कर आलोचना करी कही तो आजकल वीडियो तुम्हें देख जे चक्रबुद्धि समूल सुध केमिति निर्णय करवा सूत्र को प्रयोग कर सूत्रटा हूँ देख चक्रबुद्धि समूल सुध ताको ए निया जाए अमाउंट सूत्र हूँ ए समान बा इक्वल टू पी होल इंटू 1 प्लस आर बाय 100 टू द पावर एन। तो वर्तमान ये पी हूँ कौन मूलधन आर हूँ सुधर हार या पूर्व जानिछ ये समय लेखा देख एन लेखाई से कौन थी टी थिला एटी टी लेखा जीव ना एटी टी लेखा जीव ना टी लेखा जीव ना एन निया जाउछि एन कौन पाई निया जाउछि ताहा को आलोचना करी तो ये पी हूँ मूलधन आर हूँ सुधर हार एगुड़ा कौन परिवर्तन है नहीं एटी एन लेखाई पूर्व शिखी टी समयटा केते वर्ष पाई तो ये जो मु कहली एन आउ टी ये तुमको मु डिटेल बुझाऊँगी देख तापर गाणितिक समाधान केबे भी तुम भूल हे ना टी आउ एन मु लिखुची टी आउ एन कौन टी आउ एन कौन तुमको मु डिटेल बुझाऊँगी टी टा भी टाइम एन टा भी टाइम टी भी समय एन भी समय। तो क्वेश्चन अनुजाई साधारणतः बैंक रे बैंकिंग सेवा रे कौन करती बैंक रे साधारणतः समस्त बैंक रे साधारण समस्त बैंक रे 3 मासरे थोड़े सुध हिसाब करा जाए केते मासरे 3 मासरे सुध वर्ष को केते हला वर्ष को 4 थर हिसाब केतेक बैंक रे मन कर 6 मासरे थोड़े सुध हिसाब करा जाए से टी बदल रे एन निया जाए मन कर गोटे वर्ष टी हूँ गोटे वर्ष बुझ डिटेल कथा ये पिला माने भूल करती तो तुम डिटेल बुझ बुझी न पारे कमेंट कर टी लिखिली मु 1 वर्ष जदि 3 मासरे सुध हिसाब करा जीवो ताले एन इक्वल टू 4 लिखियो कहीं 3 मास 3 मास 3 मास 3 मास तुम्हें कौन करदेव ये 3 मास कही मैंने 12 को 3 हरण करदे पाई 4 4 टर्म 4 थर सुध हिसाब हो बुझीगला तुम्हें कौन कर 12 को 3 रे जेहेतु 3 मास कही 3 मास जदि कही था क्वेश्चन ताले 12 को 3 रे हरिदेव हल्ला केते आसुची 4 एटी एन हो 4 ताले टी 1 वर्ष थिला किंतु एन हो गला 4 एन जगह 4 लेखा जीव मने कर कही हाफी यारली कही हाफी यारली कही तुमको एटा मु कही मन कर क्वार्टरली एटा कही क्वार्टरली त्रैमासिक एटा मन कर अर्धवार्षिक त्रैमासिक जोटा सुध हिसाब है ये कौन हो हाफ यारली कौन हो टीटा जदि 1 वर्ष है एन हो 2 कहीं 6 मासरे गोटे वर्ष को 2टी टर्म आसूची तेणु टी जदि 1 वर्ष नेल एन नेब 2 बुझीगला ताले ये तुम्हें टी आ एन संपर्क में जान बर्तमान मु आर संपर्क में तुमको आलोचना करी आर संपर्क में आलोचना करी पिला माने डिटेल बुझापी चेष्टा कर एवं तुम्हें मुझे बुझाऊँगी तुम्हें निश्चित बुझापी लगुच तेणु बर्तमान मु आर चिंता करवा आरटा केमिति हिसाब
মনে করো তোমাকে ইয়ারলি দিয়েছি বা বর্ষক দিয়েছি 10%, আর হচ্ছে 10% দিয়েছি ইয়ারলিটা এটি, ওটা সরল সুধরে। তো এটি মনে করো আরটা মনে করো যেମିତି ମୁଁ କହିଲି କ୍ୱାର୍ଟାରଲି বা ତ୍ରୈମାସିକ 3 ମାସରେ ମୁଁ କହିଛି ଟିକେ ଆଗରୁ 3 ମାସରେ ଥରେ ସୁଧ ହିସାବ କରିବ। ତାହେଲେ ଏଠି କ'ଣ କରିବ, ତୁମେ ଏଠି ଆରଟା କେତେ ନେଇଯିବ 10/4 କରିଦେବ 2.5। ଏଠି ଆଉ 10 ନେବ ନାହିଁ। ଯଦି ତ୍ରୈମାସିକ ହିସାବ କରାଯାଉଛି ତେବେ କ'ଣ କରିବ, ଆରଟାକୁ ମଧ୍ୟ ରିଡ୍ୟୁସ୍ କରିବ, ତାକୁ କମେଇବ। ତୁମେ ଦେଖିଦେବ କେତେ ମାସିକିଆ ଚକ୍ରବୃଦ୍ଧି ସୁଧ ଆସୁଛି। ସେ କ୍ୱେଶ୍ଚିନ୍ରେ ଅଲରେଡ଼ି ତୁମକୁ ଦେଇଥିବ ଚକ୍ରବୃଦ୍ଧି ତ୍ରୈମାସିକ ଦେଇଛି କି ତୁମର ହାଫ୍ ଇୟର୍ଲି ଦେଇଛି କି ଆନୁଆଲି ଦେଇଛି, ସେ ଲେଖିଦେଇଥିବ। କମ୍ପାଉଣ୍ଡେଡ୍ ଆନୁଆଲି, କମ୍ପାଉଣ୍ଡେଡ୍ ହାଫ୍ ଇୟର୍ଲି, କମ୍ପାଉଣ୍ଡେଡ୍ କ୍ୱାର୍ଟରଲି, ଏମିତି ଲେଖା ହେଇଥିବ। କମ୍ପାଉଣ୍ଡେଡ୍ ଇଂରାଜୀରେ ଏମିତି ଲେଖା ହେଇଥିବ, କମ୍ପାଉଣ୍ଡେଡ୍ ହାଫ୍ ଇୟର୍ଲି ଏମିତି ଲେଖା ହେଇଥିବ। କମ୍ପାଉଣ୍ଡେଡ୍ କ୍ୱାର୍ଟରଲି, କମ୍ପାଉଣ୍ଡେଡ୍ ଆନୁଆଲି ପାଇଁ ଟେନସନ୍ କିଛି ନାହିଁ, ଆଗ ଭଳିଆ ହେଇଯିବ। ତାହେଲେ ଏଠି ତୁମେ ଟିଟାକୁ ମଧ୍ୟ ଲକ୍ଷ୍ୟ କରିବ ଏବଂ ଆରକୁ ମଧ୍ୟ ଲକ୍ଷ୍ୟ କରିବ। ଦେଖ ମୁଁ ଏଠି 10% ନେଲି, ইয়ারলি କହିଛି, କିନ୍ତୁ ଏଠି ଯେତେବେଳେ କ୍ୱାର୍ଟରଲି ଆସିଯିବ ତୁମର ସୁଧର ହାରଟା ତୁମେ 4ରେ ଡିଭାଇଡେଡ୍ କରିବ। ତୁମକୁ ଯଦି ମନେକର ଏଠି ହାଫ୍ ଇୟର୍ଲି କହିଥିବ, ଅର୍ଦ୍ଧବାର୍ଷିକ ତ୍ରୈମାସିକ, ତାହେଲେ ଏଠି ଏନ୍ ହେଇଯିବ 2 ମୁଁ କହିଛି ଆଗରୁ, କିନ୍ତୁ ଆର୍ ହେଇଯିବ ଏଠି କେତେ 10/2 କରିଦେବ ଏଠି 5%। ତାହେଲେ ଆର୍ ଜାଗାରେ କେତେ ଲେଖିବ 5% ଲେଖିବ ଏଠି। କିନ୍ତୁ କ୍ୱେଶ୍ଚିନ୍ ରିଟର୍ନ ଦେଇଥିବ, କିନ୍ତୁ ତୁମେ ସବୁବେଳେ ଦେଖିଦେବ କେଉଁ ଆକାରରେ ସେ ଚକ୍ରବୃଦ୍ଧି ସୁଧ ହିସାବ କରିଛି। କ୍ୱେଶ୍ଚିନ୍ଟା କ'ଣ ଦତ୍ତ ଅଛି ସେ ଅଲରେଡ଼ି ଲେଖିଦେଇଥିବ, ବାର୍ଷିକ କି ତ୍ରୈମାସିକ କିମ୍ବା ଅର୍ଦ୍ଧବାର୍ଷିକ ଲେଖା ହେଇଥିବ। ତାହେଲେ ସେ ଅନୁଯାୟୀ ତୁମେ ଭାଗ କରିଦେବ କାହାକୁ, ସୁଧର ହାରଟାକୁ ବି ଏବଂ ଟିଟାକୁ ମଧ୍ୟ ଭାଗ କରିଦେବ। କେତେ ଭାଗରେ ହେଉଛି, ଗୋଟେ ବର୍ଷ ତୁମର ଗୋଟିଏ ବର୍ଷ ଟିଟା 1, ଯଦି ସେ କହିଥିବ ହାଫ୍ ଇୟର୍ଲି କହିଥିବ ତାହେଲେ n = 2 ହେଇଯିବ। ହେଲା, ଆରଟା ଏଠି r/2 ହେଇଯିବ। ଏଠି ଯଦି ଆରଟା ଯାହା ବି ଥିବ ଏଠି r/2 ହେଇଯିବ। ମନେକର t = 1 ବର୍ଷ ଦେଇଛି, କ୍ୱାର୍ଟରଲି ଦେଇଛି, ତାହେଲେ ଏଟା ହେଇଯିବ 4, ଆରଟା ହେଇଯିବ ଏଠି ଯଦି ଆର ଯାହା ବି ଥାଉ ତାହେଲେ ଆରଟା ହେଇଯିବ ଆମର ଯେତିକି ଦେଇଥିବ r/4 ହେଇଯିବ। କିଛି ଅସୁବିଧା ନାହିଁ। ତାହେଲେ ତୁମେ ବର୍ତ୍ତମାନ ଚକ୍ରବୃଦ୍ଧି ସମୂଳ ସୁଧର ଯେଉଁ ସୂତ୍ରଟି ମୁଁ ଲେଖିଲି ଏବଂ ତାକୁ ମୁଁ ଡିଟେଲ ବିଶ୍ଳେଷଣ କଲି, କ୍ୱେଶ୍ଚିନ୍ଟାକୁ ପଢ଼ିବ, ପଢ଼ିକି ତୁମେ ତା ଆନ୍ସର୍ ଗୁଡ଼ାକ ବାହାର କରିବ। ସାଧାରଣତଃ ଡାଇରେକ୍ଟ ତୁମେ ଯଦି ଏମିତି ବି ଅଛନ୍ତି ବୁଝି ନଥାନ୍ତି ଛୁଆମାନେ, ସାଧାରଣତଃ ଟିକେ ତାଙ୍କର ଡାଉଟ୍ ଥାଏ, ସେମାନେ ଡାଇରେକ୍ଟ ସୂତ୍ରକୁ ପକେଇଦେବେ, ପକେଇ ଦେଇକରି କ'ଣ କରିବେ, ଟି ଯାହା ଥିବ ଲେଖିଦେବେ, ଏତ ଠିକ୍ ଅଛି, ଆର୍ ଦେଇଥିବ ଯାହା ଲେଖିଦେବେ, ଟି ଯାହା ଦେଇଥିବ ଏଠି ଲେଖିଦେବେ, ଭୁଲ ହେଇଯିବ। ଟୋଟାଲି ରଙ୍ଗ ପ୍ରୋସେସ୍ ଏବଂ ଭୁଲ ହେଇଯିବ। ତୁମେ ସବୁବେଳେ କ୍ୱେଶ୍ଚିନ୍ଟାକୁ ଦେଖିବ, ହାଫ୍ ଇୟର୍ଲି ଦେଇଛି, କମ୍ପାଉଣ୍ଡେଡ୍ ହାଫ୍ ଇୟର୍ଲି ନା କମ୍ପାଉଣ୍ଡେଡ୍ ଆନୁଆଲି ନା କମ୍ପାଉଣ୍ଡେଡ୍ କ୍ୱାର୍ଟରଲି ଦେଇଥିବ। ଆନୁଆଲି ଦେଲେ କିଛି ଅସୁବିଧା ନାହିଁ, ଡାଇରେକ୍ଟ ପକେଇବ ଏଠି। ଆନୁଆଲ ଦେଇଥିଲେ କିଛି ନାହିଁ, ଡାଇରେକ୍ଟ ପକେଇବ ଏଠି, ଅସୁବିଧା ହେବନି। କାହିଁକି ଆନୁଆଲରେ କୌଣସି ଭାଗ କି ଗୁଣନ କିଛି କରିବା ପାଇଁ ପଡ଼ିବ ନାହିଁ। କାହିଁକି ଟି ଯାହା ଏନ୍ତା, ଟିଟା ଯଦି 1 ହେଲା ଏନ୍ ବି ଏଠି 1 ଆନୁଆଲ ପାଇଁ, ଆରଟା ଯଦି 10 ହେଲା ଏଠି ଆରଟା ବି 10 ହେବ ଆନୁଆଲ ପାଇଁ, ବୁଝିଲା। କିନ୍ତୁ ଏଠି ହାଫ୍ ଇୟର୍ଲି କରିଦେଲେ ଏଠି 2 ହେଇଯିବ, ଏଠି by 2 ହେଇଯିବ। ଏଠି ଯଦି କ୍ୱାର୍ଟରଲି ହେଇଯାଏ ଏଠି 4 ହେଇଯିବ, ଏଠି by 4 ହେଇଯିବ। ତେଣୁ ଏଇଟାକୁ ତୁମେ ଟିକେ ମନେ ରଖିବ। ତାହେଲେ ତୁମେ ଆଜି ମୁଁ ଯେଉଁ ଆଲୋଚନା କଲି ଚକ୍ରବୃଦ୍ଧି
ସୁଧ କେମିତି ନିର୍ଣ୍ଣୟ କରାହେଉଛି ଏବଂ ଚକ୍ରବୃଦ୍ଧି ସମୂଳ ସୁଧ ଯେଉଁ ସୂତ୍ରଟା ମୁଁ ପ୍ରୟୋଗ କଲି ଏଠି A = P × 1 + R / 100⁴ এটা ସମୂଳ ସୁଧଟା ଆସେ କ'ଣଟା ଆମାଉଣ୍ଟ ସମୂଳ ସୁଧ ଚକ୍ରବୃଦ୍ଧି ସୁଧ ସମୂଳ ମୂଳଧନ ଏଠି ମିଶିଛି ତାହେଲେ ଚକ୍ରବୃଦ୍ଧି ଯଦି ସୁଧ ପାଇବାକୁ ଚେଷ୍ଟା କରିବ ଚକ୍ରବୃଦ୍ଧି ସୁଧ ତାହେଲେ ଏଇଠୁ ବିয়োଗ କରିଦେବ Pଟାକୁ ଯେଉଁ ବାହାରିଲା ସେଠୁ ମୂଳଧନଟାକୁ ବିয়োଗ କରିଦେଲେ ତୁମେ ଚକ୍ରବୃଦ୍ଧି ସୁଧଟାକୁ ପାଇଯିବ। ହେଲେ ଆଜିକାଲି ଆଲୋଚନା ନିହାତି ଫଳପ୍ରଦ ହେଇଥିବ ଏବଂ ନିଶ୍ଚୟ ମୁଁ ଆଶା କରେ ବୁଝିଥିବ ଏବଂ ଟି ଆଉ ଏନ୍ ମଧ୍ୟରେ ପାର୍ଥକ୍ୟ ଜାଣିଲ ଏବଂ ସୁଧର ହାରଟା କେମିତି ମୁଁ ରିଡ୍ୟୁସ୍ କରୁଛି ତ୍ରୈମାସିକରେ ହାପ୍ ଇୟର୍ଲିରେ ତାହା ମଧ୍ୟ ତୁମକୁ ବୁଝେଇଲି। ନେକ୍ସଟ ଭିଡ଼ିଓରେ ଆମେ କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ ବା ଗାଣିତିକ ସମାଧାନ କିଛି କରିବା। ଧନ୍ୟବାଦ।